Hello friends, how are you? Welcome to our channel. ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାମା ଦେଖିକି କହିଲୁ ସପ୍ତାହକ କେତେ ଦିନ? 7 ଦିନ। ସେଇ 7 ଦିନର ନାଁ ଟିକେ କହିଲୁ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଭେରି ଗୁଡ୍। ଏବେ ମାମା କହିଲୁ ବର୍ଷକ କେତେ ମାସ? 12 ମାସ। ସେ 12 ମାସର ନାଁ ଟିକେ ଓଡ଼ିଆରେ କହିଲୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ଭେରି ଗୁଡ୍। ମାମା ଏବେ ଦେଖି ଇଂରାଜୀ 12 ମାସର ନାଁ ଟିକେ କହିଲୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଣ୍ଡ ଡିସେମ୍ବର। ଭେରି ଗୁଡ୍। ମାମା ମୁଁ ଏବେ କେତେକ ଦେବତାଙ୍କ ନାଁ କହିବି, ତୁ ସେମାନଙ୍କର ବାହନଙ୍କର ନାମ କହିବୁ। ଓକେ। ଏବେ କହିଲୁ ବ୍ରହ୍ମାଙ୍କର ବାହନର ନାମ କ'ଣ? ବ୍ରହ୍ମାଙ୍କ ବାହନର ନାମ ହଂସ। ବିଷ୍ଣୁଙ୍କ ବାହନର ନାମ କ'ଣ? ବିଷ୍ଣୁଙ୍କ ବାହନର ନାମ ଗରୁଡ଼। ଶିବଙ୍କ ବାହନର ନାମ କ'ଣ? ଶିବଙ୍କ ବାହନର ନାମ ବୃଷଭ। ଗୁଡ୍ ଗାର୍ଲ। ଗଣେଶଙ୍କ ବାହନର ନାମ କ'ଣ? ଗଣେଶଙ୍କ ବାହନର ନାମ ମୂଷା। ଦୁର୍ଗାଙ୍କ ବାହନର ନାମ କ'ଣ? ଦୁର୍ଗାଙ୍କ ବାହନର ନାମ ସିଂହ। ଲକ୍ଷ୍ମୀଙ୍କ ବାହନର ନାମ କ'ଣ? ଲକ୍ଷ୍ମୀଙ୍କ ବାହନର ନାମ ପେଚା। ପାର୍ବତୀଙ୍କ ବାହନର ନାମ କ'ଣ? ପାର୍ବତୀଙ୍କ ବାହନର ନାମ ସିଂହ। ସରସ୍ୱତୀଙ୍କ ବାହନର ନାମ କ'ଣ? ସରସ୍ୱତୀଙ୍କ ବାହନର ନାମ ହଂସ। କାର୍ତ୍ତିକଙ୍କ ବାହନର ନାମ କ'ଣ? କାର୍ତ୍ତିକଙ୍କ ବାହନର ନାମ ମୟୂର। ଯମଙ୍କ ବାହନର ନାମ କ'ଣ? ଯମଙ୍କ ବାହନର ନାମ ମଇଁଷି। ଗୁଡ୍ ଗାର୍ଲ। ମାମା ଏବେ ଦେଖି କହିଲୁ ଗଣେଶ ଚତୁର୍ଥୀ ଦିନ ତୁମେ ବିଦ୍ୟାଳୟରେ କେଉଁ ଠାକୁରଙ୍କୁ ପୂଜା କର? ଗଣେଶ। ବସନ୍ତ ପଞ୍ଚମୀ ଦିନ ତୁମ ବିଦ୍ୟାଳୟରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସରସ୍ୱତୀ। ଭେରି ଗୁଡ୍। ଗଣେଶ ପୂଜା କେଉଁ ମାସରେ ପଡ଼େ? ଭାଦ୍ରବ ମାସରେ। ଭେରି ଗୁଡ୍। ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ମାର୍ଗଶିର ମାସରେ। କେଉଁ ପର୍ବରେ ରାଧାକୃଷ୍ଣ ବିମାନରେ ବସି ଭୋଗ ଖାଆନ୍ତି? ଦୋଳ। ଭେରି ଗୁଡ୍। କେଉଁ ପର୍ବରେ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି? ରଜ। କେଉଁ ପର୍ବରେ ଆମେ ବାଣ ଫୁଟାଉ? ଦୀପାବଳି। କେଉଁ ପର୍ବରେ ଆମେ ଡଙ୍ଗା ଭସାଉ? ରାସ ପୂର୍ଣ୍ଣିମା। ଭେରି ଗୁଡ୍। ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଆଷାଢ଼ ମାସରେ। ଭେରି ଗୁଡ୍। ମାମା ମୋ ତରଫରୁ ଏଇଟା ତୋ ପାଇଁ ଗିଫ୍ଟ। ଥ୍ୟାଙ୍କ ୟୁ ମାମା। ଯଦି এই ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ।